ରାସଗୋବିନ୍ଦପୁର ହସ୍ପିଟାଲରେ 3 ଜଣ ଡକ୍ଟର ଥାଆନ୍ତି। ବର୍ତ୍ତମାନ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ଟ୍ରାନ୍ସଫର ହେଇ କଟକରୁ ଆସିଛନ୍ତି, ଆଉ ଜଣେ I specialist, ଆଉ ଜଣେ ଡେଣ୍ଟିଷ୍ଟ। 150 ପିଲା ଯେତେବେଳେ ରାସଗୋବିନ୍ଦପୁର ହସ୍ପିଟାଲରେ ଆଡମିଟ୍ ହେଲେ, ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ 150 ଜଣ ଆଡମିଟ୍ ହେଇଥିବା ଛାତ୍ରୀମାନଙ୍କୁ ବା ଛାତ୍ରମାନଙ୍କୁ ଚିକିତ୍ସା କରିପାରିବେ କି? ସଞ୍ଜୀବ ରାଉତ, ଜିଲ୍ଲା ଅଧ୍ୟକ୍ଷ, ଭଞ୍ଜସେନା। ସାର୍, ବର୍ତ୍ତମାନ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ହଷ୍ଟେଲକୁ ନେଇକି ବର୍ତ୍ତମାନ ଚାଲିଛି, ଆପଣ ହସ୍ପିଟାଲ ମଧ୍ୟ ଭିଜିଟ୍ କରିଥିଲେ, ୟାକୁ ନେଇ କଣ କହିବେ? ଦେଖନ୍ତୁ, ମୁଁ ପରଦିନ ରାସଗୋବିନ୍ଦପୁର ହସ୍ପିଟାଲ ଯାଇଥିଲି ଏବଂ ଗତକାଲି ପୁରା ଦିନଟା ମୁଁ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରେ ଥିଲି। ରୂପାଲି ବେଶ୍ରା, 12 ବର୍ଷର ଝିଅ, ପଞ୍ଚମ ଶ୍ରେଣୀରେ ପଢୁଥିଲେ। ତାଙ୍କର ଦେହାନ୍ତ ହବାଟା ନିଶ୍ଚୟ ଗୋଟେ ଦୁଃଖଦ ଘଟଣା। କିନ୍ତୁ ଯାହା ପରିସ୍ଥିତି ପରଦିନ, କାଲି ଏବଂ ଆଜିକୁ ଦେଖିକି ଜଣା ପଡୁଛି ଯେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ, ଶିକ୍ଷା ବିଭାଗ ଏବଂ ଆମର ସ୍ୱାସ୍ଥ୍ୟ ବିଭାଗ ଯଦି ସଠିକ ଭାବରେ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତେ, ତାହେଲେ ରୂପାଲି ବେଶ୍ରାର ଦେହାନ୍ତ ହେଇନଥାନ୍ତା। ଗୋଟେ ଆଶ୍ରମ ସ୍କୁଲରେ 150 ଜଣ ପିଲାଙ୍କ ପାଇଁ ରୋଷେଇ ହବା ଏବଂ ଗୋଟେ ଅଘଟଣ ଘଟିବା ନିଶ୍ଚୟ ନିନ୍ଦନୀୟ ଏବଂ ଭଗବାନ କରୁ କି ଯୋଉ ପିଲାମାନେ ଆଡମିଟ ହେଇଛନ୍ତି, ସମସ୍ତେ ରୁହନ୍ତୁ। କିନ୍ତୁ କଥା ହେଲା ଯେ ଯେତେବେଳେ ଅଘଟଣ ଘଟିଗଲା, ଶିକ୍ଷା ବିଭାଗ ତା ହାତ ଝାଡି ଦେଲା। ତାପରେ ସ୍ୱାସ୍ଥ୍ୟ ବିଭାଗ ଥିଲା ସେ ପିଲାମାନଙ୍କର ଚିକିତ୍ସା କରିବା ପାଇଁ। ରାସଗୋବିନ୍ଦପୁର ହସ୍ପିଟାଲରେ 3 ଜଣ ଡକ୍ଟର ଥାଆନ୍ତି। ବର୍ତ୍ତମାନ ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ ଟ୍ରାନ୍ସଫର ହେଇ କଟକରୁ ଆସିଛନ୍ତି, ଆଉ ଜଣେ I specialist, ଆଉ ଜଣେ ଡେଣ୍ଟିଷ୍ଟ। 150 ପିଲା ଯେତେବେଳେ ରାସଗୋବିନ୍ଦପୁର ହସ୍ପିଟାଲରେ ଆଡମିଟ ହେଲେ, ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ ଚାଇଲ୍ଡ ସ୍ପେଶାଲିଷ୍ଟ 150 ଜଣ ଆଡମିଟ ହେଇଥିବା ଛାତ୍ରୀମାନଙ୍କୁ ବା ଛାତ୍ରମାନଙ୍କୁ ଚିକିତ୍ସା କରିପାରିବେ କି? ତେଣୁ ଆମେ ନିବେଦନ କରିଥିଲୁ ଯେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ ବା ପିଆରଏମ୍ ମେଡିକାଲ କଲେଜରୁ ଗୋଟିଏ ଚାଇଲ୍ଡ ସ୍ପେଶାଲିଷ୍ଟ ଟିମ୍ ଏବଂ କିଛି ଏକ୍ସପେରିଏନ୍ସ ନର୍ସିଂ ଷ୍ଟାଫ ରାସଗୋବିନ୍ଦପୁର ପଠେଇବାର ଥିଲା। ସେଠି ମଧ୍ୟ ପ୍ରଶାସନ ବିଫଳ ରହିଲା। ପରଦିନ ପାଟି କଲା ପରେ ଆଉ କିଛି ଛାତ୍ରୀଙ୍କୁ ଡିଏଚଏସ୍ ସିଫ୍ଟ କରାହେଇଥିଲା ଏବଂ ତାଙ୍କ ମଧ୍ୟରୁ ଜଣେ ରୂପାଲି ବେଶ୍ରା, ଯିଏ ଆଜି ଆମ ଗଣରେ ନାହାନ୍ତି, ସେ ଗତକାଲି ପ୍ରାଣତ୍ୟାଗ କଲେ। କଥା ହେଲା, ଏଠି ବ୍ୟକ୍ତିଗତ ଦୋଷାରୋପ କରି କିଛି ଲାଭ ନାହିଁ। ଏ ଜିଲ୍ଲାରେ ଏ ଘଟଣା, ସ୍କୁଲ ଲେଭେଲର ଏଇ ଟାଇପର ଘଟଣା ଆଗରୁ ଘଟିଛି। କଥା ହେଲା ଯେ ଆମ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁଧାରିବାର ଆବଶ୍ୟକତା ଅଛି। ଶିକ୍ଷା ବିଭାଗକୁ ସଠିକ ଭାବରେ ତାର ଦାୟିତ୍ୱ ତୁଲେଇବାର ଆବଶ୍ୟକତା ଅଛି। କାହାକୁ ସସ୍ପେଣ୍ଡ କରିଦେଲେ ବା ସରକାରୀ କମ୍ପେନସେସନ ଦେଲେ ଗୋଟେ ଜୀବନର କେବେ ଫେରି ଆସିବ ନାହିଁ ବା ଜୀବନର ମୂଲ୍ୟ 7 ଲକ୍ଷ ବା 25 ଲକ୍ଷ ଟଙ୍କା କେବେ ବି ନୁହଁ। ସେ ମାର ହୃଦୟ, ସେ ବାପାର ବେଦନା, ସେ ଯିଏ ଦେଖିଛି ସେ ଜାଣିଛି। ରାଜନୀତିକରଣ ହଉଛି। ରାଜନୀତିକରଣରେ ଗାଁକୁ ଯାଇଥିଲେ, ଆଜି ମଧ୍ୟ ଦେଖିଲି ଯେ ବିଭିନ୍ନ କଥା ଲୋକଙ୍କ ମନରେ ଭର୍ତ୍ତି କରାହଉଛି ଏବଂ ମତିଭ୍ରମ ହେଇଛନ୍ତି ସେ ଅଞ୍ଚଳବାସୀ। ଯଦି ଚିକିତ୍ସା ଚାଲିଛି, ତାଙ୍କ ଭିତରୁ ଖବର ଦଉଛନ୍ତି କିଏ ଚାଲିଗଲା, ପୁଣି କହୁଛନ୍ତି କିଏ ରହିଗଲା। ଏପରି ଗୋଟେ ପରିସ୍ଥିତି ଅଛି। ତ ସଠିକ ଭାବରେ କହିବା ପାଇଁ ଗଲେ ମୟୂରଭଞ୍ଜ ଜିଲ୍ଲାର ବର୍ତ୍ତମାନର ସ୍ଥିତି ଭଲ ନାହିଁ ଏବଂ ସ୍ୱାସ୍ଥ୍ୟ ବିଭାଗ ଏବଂ ଶିକ୍ଷା ବିଭାଗ, ଓଡିଶା ସରକାର ଗୁରୁତ୍ୱପୂର୍ଣ୍ଣ ଭାବରେ ଏଇ ଦୁଇଟା ବିଭାଗ ଉପରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ପୁନର୍ବାର ଏ ଘଟଣା ନ ଘଟୁ। ଘଟିବା ପାଇଁ ଯାଉଛି। ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଭାବେ ମୋରଡ଼ା ନିର୍ବାଚନ ମଣ୍ଡଳୀ ସହିତ 17 ବର୍ଷ ହେଲା ଜଡିତ। ଏଠି ମୁଁ ବିଜୁ ଜନତା ଦଳ ବିଷୟରେ କହିବା ପାଇଁ ଚାହୁଁନାହିଁ କି ଭାରତୀୟ ଜନତା ପାର୍ଟି ବିଷୟରେ କହିବା ପାଇଁ ଚାହୁଁନାହିଁ। କେବଳ ଏତିକି ମନେ ରଖନ୍ତୁ ଯେ କୋଉଠି ନା କୋଉଠି ପୁଅର ଲିଡରସିପ ଏଇ ଜିଲ୍ଲାକୁ ପଛରେ ପକାଇ ରଖିଛି। ସେ ସରକାର ଥିଲା ବେଳେ ବି ବହୁତ କିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଇନଥିଲା। ଏ ସରକାର ମଧ୍ୟ ଆସିଲା ପରେ ବହୁତ କିଛି ହେଇନାହିଁ, ଯୋଉଥିପାଇଁ ଆଜି ରୂପାଲି ବେଶ୍ରା ଆମ ଗହଣରେ ନାହିଁ।